ନମସ୍କାର, ମୁଁ ମହାସ୍ମିତା, ଜଗତସିଂହପୁର ସାହିତ୍ୟ ପରିଷଦ ମକରର ସହ ସମ୍ପାଦିକା। ମୋର କବିତାର ଶୀର୍ଷକ ମିଳନର ମଧୁପର୍ବ। ସାରାଦିନ ଓ ସାରା ରାତି କର୍ମ ସାରି ମୁଁ ଯେତେବେଳେ ଫେରିଆସେ ମୋ ଚିରପରିଚିତ ସୀମାରେଖାକୁ, ସେଠି ମୋତେ ଅପେକ୍ଷାରେ ଚାହିଁ ବସିଥାନ୍ତି ମୋ କଲମ ଓ ଫର୍ଦ୍ଦ ଫର୍ଦ୍ଦ କାଗଜର ମୁକୁଳା ଛାତି। ସେମାନେ ମୋତେ ଆବାହନ କରନ୍ତି ଓ ଆପଣେଇ ନିଅନ୍ତି ଆପଣା ପଣରେ, ଆଉ ମୁଁ ହଜିଯାଏ ସେମାନଙ୍କ ମୋହିନୀ ମାୟାରେ। ଭୁଲିଯାଏ ମୋର ସଂଜ୍ଞା, ସ୍ଥିତି ଓ ମୋ ସହିତ ସଂଶ୍ଳିଷ୍ଟ ଆଉ କିଛି ପରିଚୟ ଆଉ ପରିଚିତି। କଲମ ମୋତେ କଥା କୁହେ, କାଗଜର ହୃଦୟ ମୋତେ ଅଭିଭୂତ କରେ, ଆଉ ମୁଁ ବିବାକ ଭରିଦିଏ ଶବ୍ଦର ଅଳଙ୍କାର ତା ସାରା ଶରୀରରେ। କେଉଁଠୁ ଆସେ ଶବ୍ଦ, ନୀରବରେ ଲେଖି ଚାଲେ ଫର୍ଦ୍ଦେ କାଗଜର ଇତିକଥା ଓ ପ୍ରୀତିର ଶେଷ ଗଜ। କଥାଟିକି ଚାହିଁ ବସିଥାଏ ଶେଷ ସମ୍ପର୍କଟିଏ ଭଳି। କେଉଁଠି ଆରମ୍ଭ ହୋଇ ସରିଯାଏ କବିତାର ନୀଳ ନିମନ୍ତ୍ରଣ। ହଜିଯିବାକୁ ଇଚ୍ଛା ହୁଏ ବେଳେବେଳେ। ଭାବେ, ଲଙ୍ଘିଯିବି କି ସେ ସୀମାରେଖା, ଛୁଇଁଦେବି କି ସେ ଅଛୁଆଁ ଦେହର ଆବରଣ। ହେଲେ ପାଦ ଅବଶ ହୋଇଯାଏ, ସରିଯାଏ ରାତିର ନୈଶ୍ୟ ଅଭିସାର। ଅଭିସାରିକା ସାଜିବାକୁ ଖୁବ୍ ଇଚ୍ଛା ହୁଏ, ହେଲେ ପ୍ରୀତିର ମିଳନ କୁଞ୍ଜରେ କେହି ତ ଅପେକ୍ଷା କରି ବସିଥାଏ। ରୂପର କଦମ୍ବ ଗଛରେ ଏମିତି ପ୍ରେମର କୋଇଲି ଗାଉଥାଏ, ଆଉ ରାତି ପାହିଲା ବେଳକୁ ମହାରାସର ପର୍ବ ସର୍ବ ମୋକ୍ଷ ଲଭି ସରିଥାଏ। ଧନ୍ୟବାଦ, ନମସ୍କାର।